ମୁଁ ବି ଜାଣି ପାରି ନାହିଁ। ତମେ ନିଜେ ଦେଖୁନା ଏଠି ଜଣେ ବଡ ଧଲକାର ଛୋଟ ମୁଣ୍ଡ ଦେଖଉଥିଲା ତା ଗାଣ୍ଡିଟା ଫଟାଇକି ଇଆଡକୁ ଟିକେ ଦେଖିଲା ବେଳକୁ ଆଉ ଜଣେ ବନ୍ଦା ଚଲେଇଛି ଧନ୍ଦା। ମନେ ମନେ ଖୁସି ହେଇଗନି। ମୁଁ କହିଲି ଯାହା ହଉ ପାକିସ୍ତାନ ଯାଇଥିନି କିଛି ଶିଖିଛି ନ ଶିଖିଛି ବମ୍ ପକାଟା ଶିଖି ଯାଇଛି ଆଜି କାମରେ ଆସିଯିବ। ଆଉ ଦେଖିଲା ବେଳକୁ ବାଳ ଫୁସୁରି ଗଲା। ଆରେ ଟିକିଲା ବାଣ କିଏ ଏଠି ସଟେଇଛି? ଆବେ ଭୋସଡିକେ ଟିକଲା ବାଣ ନୁହଁ ବେ ଲ୍ୟାଣ୍ଡ ମାଇନ। ମୋ ବାଳ ନା ଏଭଳିଆ ଡେଞ୍ଜରିୟସ ଦେଶରୁ ମୁଁ ବମ୍ ପକା ଶିଖି ଆଇନି ଫୁସୁରି ଗଲା। ତୁ ଟିକିଲା ବାଣ ସଟେଇଛୁ ସିଏ ମରିବେ। ଏନିମି ମାନେ ତ ଭାରି ସ୍ମାର୍ଟ। ଅନଉ ଅନଉ ୱାଲ ପକେଇକି ଉପରକୁ ଚଢି ଆସିକି ଲିପୁନକୁ ଡାଉନ କରିପାଇଲେ ନାହିଁ କାହିଁକି ନା ଲିପୁନ ୱାଲ ପକେଇଦେଲା। एंट्री देख के डर नहीं लगा तुझे? ଡର ନା ମୋ ବାଳ। ଆମେ ହେଲୁ ଓଡିଶା ବାସୀ ଭାରି ସାହସୀ। ବେଶୀ ଛୋଡି ହେଲେ ଶ୍ୱଶୁର ଘର ସମ୍ପତ୍ତିକୁ ଦେଇଦେମୁ ଫାସି। ଆରେ ଜଣେ ଡାଉନ ଅଛି ଲିପୁନ ଜଲ୍ଦି ଆ। अरे लैंड माइन शॉट आई थी। ଇଏ ଲିପୁନୁ ଝାଡା ପଶାକୁ ଗେମରେ ଆଣିକି କିଛି ଗୋଟେ ଲାଭ ହେଲା ନାହିଁ। ଇଏ ଭାବୁଛି ୱାଲ ପକେଇଲେ ବଞ୍ଚିଯିବ। ୱାଲ ଫଟେଇକି ତ ଗାଣ୍ଡି ଫଟେଇଦବ ରେ ଓଡିଆ ପ୍ଲେୟାର। ପୁଣି ୱାଲ ବ୍ୟସ୍ତ ନାହିଁ ମୋ ପାଖରେ ଝୁରଝୁରିଆ ଗନ୍ ଅଛି। ତ ପଛପଟରେ ଯେତିକି ଜଳ ଅଛି ସବୁ ଶୁକେଇଦବ ରେ ପୁଅ। ଇରେ ବାଳ ଇଏ ଗନ୍ ରେ ତ ମୋ ଉପରେ ବି ଡ୍ୟାମେଜ ପଡୁଛି। ନାଇଁ ଆଟିଟ୍ୟୁଡ ବୟ ସନ୍ତୋଷ କମେଣ୍ଟ କଲେଣି ଓକେ ଭାଇ। ଆରେ କିଛି ଓକେ ନାଇଁ ରେ ଭାଇ ଗାଣ୍ଡି ମୁଣ୍ଡ ଫାଟିଗଲାଣି 70 HP ରେ ବଞ୍ଚିକି ରହିଛି। ଇରେ ଆକୁ ଦେଖ ଓଡିଆ ପ୍ଲେୟାର ଆଡକୁ ଗାଣ୍ଡି ଦେଖେଇ ଦଉଡୁଛି ଗାଣ୍ଡି ଫଟେଇ